ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବଡ଼ପୁରୁଣା ପାଣି ପଞ୍ଚାୟତର କପଣ୍ଡରେ କାଇ ଇଣ୍ଟରନ୍ୟାସନାଲ ପିଲେଟ୍ ପ୍ଲାଣ୍ଟ ପାଇଁ ବେନିୟ ଭାବେ ଗଛ କଟା ଜଙ୍ଗଲ ନଷ୍ଟ କରିଥିବା ନେଇ ପ୍ରଭାବିତ ଅଞ୍ଚଳ ଲୋକେ ଅଭିଯୋଗ କରିଥିଲେ। ଏହାକୁ ନେଇ ଗତ ମେ 24ରେ ପରିବେଶ ପ୍ରଦୂଷଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନେଇ କାଇ କମ୍ପାନୀ ଦ୍ୱାରା ଜନଶୁଣାଣି କରାଯାଇଥିଲା, କିନ୍ତୁ ପ୍ରଭାବିତ ଲୋକଙ୍କୁ ଶୁଣାଣିରେ ମତାମତ ଦେବା ପାଇଁ ସୁଯୋଗ ଦେଇନଥିବା ବେଳେ ପ୍ରଭାବିତ ହେଉନଥିବା ଲୋକଙ୍କୁ ନେଇ ଶୁଣାଣି କରିଥିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ପ୍ରକଳ୍ପ ପାଇଁ କାଇ କମ୍ପାନୀ ପାନପୋଷ ବନଖଣ୍ଡରୁ 1500 ଗଛ କଟା ଯିବାର ଅନୁମତି ପାଇଥିବା ବେଳେ କମ୍ପାନୀ ଦ୍ୱାରା ବେନିୟମ ଭାବେ ପ୍ରାୟ 10,000 ଗଛ କାଟି ଜଙ୍ଗଲକୁ ପଦା କରିଥିବା ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ପ୍ଲାଣ୍ଟ ହେଲେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ହେବା ସହିତ ଜଙ୍ଗଲ ନଷ୍ଟ ହେବ କହି ବିରୋଧ କରିଥିଲେ। ଆଜି ପ୍ଲାଣ୍ଟ ବାଲାକୁ ବି ପଚାରିଲେ ସେମାନେ କି କେତେ ଏରିଆ ତୁମେ ନେଇଛ, କ'ଣ କରିଛ, ତ ଆଗରୁ ଯେଉଁ ଏରିଆଟା ନେଇଥିଲେ ସେଟାକୁ ସେମାନେ ବର୍ତ୍ତମାନ ମାଇନସ୍ କରିକି ଯେଉଁଟାକି ସଫା କରିଛନ୍ତି ସେ ଜାଗାଟାକୁ ସେମାନେ ଦେଖାଉଛନ୍ତି। ତ ସେମାନେ ଆମକୁ ଏଣ୍ଟ୍ରି ଦେଲା ପରେ ଆମକୁ ବି କିଛି ପଚାରିଲେ କି ଏଠି ଗଛପତ୍ର କ'ଣ କେମିତି ଥିଲା, ସବୁ ଡେନ୍ସିଟି ବିଷୟରେ ବି ଆମେ କହିଲୁ। ତାପରେ ଗଛ କାଟିକି କେମିତି ସେମାନେ ଲଟ୍ କରିଥିଲେ ତାର ବି ଆମ ପାଖରେ ପ୍ରମାଣ ଅଛି ବୋଲି ବି କହିଲୁ। ତାପରେ କେତେ ପୋତିଛନ୍ତି ସେଗୁଡ଼ା ବି ଆମେ ଏ ପାଖାପାଖି ଗାଁରେ ପୋତିଛନ୍ତି ସେ ବି କହିଲୁ। ତାପରେ ଏଠି ଆମର ବନ୍ୟଜନ୍ତୁ ବି ଆସୁଛନ୍ତି ପ୍ରତ୍ୟେକ ବର୍ଷ ସେ ବି କହିଲୁ। ପାଣିର ଗୋଟେ ସ୍ରୋତ ଥିଲା ତାକୁ ଏବେ କ୍ଲୋଜ୍ କରିଦେଲେ ତାକୁ ବି କହିଲୁ। ତାପରେ ଚାଷ ଜମି ଯେଉଁ ହେଉଛି ଚାଷ ଜମି ପାଇଁ ସେଠି ଗୋଟେ ଆମର କେନାଲ ଅଛି ସେଠି ପାଣି ରହୁଛି। ତ ଏଇସବୁକେ ଇଏ କରିକି କଲାବେଳକୁ ଆମର ହାମଲେଟ୍ ଏରିଆ ଯେତିକି ଅଛି ମାନେ ବଡ଼ବାହାଳ ଗୋଟେ କି ସାର ଇଏ ଦଲଦଲି ହେଲା କି ପଟାଧରଣ ହେଲା ଏହା ହେଉଛି ହାମଲେଟ୍। ତ ସେମାନଙ୍କର କଥା ବୁଝିବା ପାଇଁ ଆମେ କହିଛୁ କି ସେମାନେ ଚାଷ ଉପରେ ସବୁ ଡିପେଣ୍ଡ କରୁଛନ୍ତି, ତ ତାର କଥା ବି ଟିକିଏ ବୁଝାଯାଉ। ଆଉ ଯଦି ପ୍ଲାଣ୍ଟ ହେଲେ ଆମର କ'ଣ ତୁମର କ'ଣ ଅସୁବିଧା ହେବ ବୋଲିକି ଆମକୁ ମୋତେ ପଚାରିଲେ, ମୁଁ କହିଲି ଦେଖନ୍ତୁ ଏୟାର ପଲ୍ୟୁସନ୍ ହେବ, ତାପରେ ସଏଲ କଲ ମାନେ ପଲ୍ୟୁସନ୍ ହୋଇଯିବ, ତାପରେ ଲୋକ ଶାନ୍ତିରେ ରହିପାରିବେନି, ଶାଗ ପଖାଳ ଟିକେ ଖାଇପାରିବେନି। ତାପରେ ପ୍ଲାଣ୍ଟ କଥା ବି କହିଲୁ ଆମେ ସେଇ ବଣେଇ ପଟେ ଯେଉଁ ଅଛି କି ସର୍ଦ୍ଧାପୁର ପଟେ ସେପଟେ ତ ଶାଗ ପଖାଳ ଟିକେ ଖାଇପାରୁନାହାନ୍ତି, ତ ଆମର ବି ସେ ଅବସ୍ଥା ହେବ। ତାପରେ ଧୀରେ ଧୀରେ ମାଟି ଗୁଡ଼ା ବି ନଷ୍ଟ ହେବ, ଯାହାକୁ ନେଇ ସ୍ଥାନୀୟ ଲୋକେ ନ୍ୟାୟ ନ ପାଇ NGT ଦ୍ୱାରସ୍ଥ ହୋଇଥିଲେ। ଏହାକୁ ନେଇ ଆଜି NGT 5-ଜଣିଆ କମିଟି ତଦନ୍ତ ପାଇଁ ଆସିଥିବା ଜଣାପଡ଼ିଛି। 2 ମାସ ମଧ୍ୟରେ ରିପୋର୍ଟ ତଲବ କରିବାକୁ କୁହାଯାଇଛି। NGT 7 ଫେବୃଆରୀରୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି କମିଟି ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ହେଲେ ଉକ୍ତ ତଦନ୍ତରେ ଗଣମାଧ୍ୟମ ଏବଂ ସ୍ଥାନୀୟ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ପୋଲିସ ଦ୍ୱାରା ବାରଣ କରାଯାଇଛି, ଯାହାକୁ ନେଇ ବଢୁଛି ଜନ ଅସନ୍ତୋଷ। ଏଫେକ୍ଟେଡ ଲୋକକୁ 5 ଜଣ ମାତ୍ର ଛାଡ଼ିଲେ, ଆଉ ତାହା ବି ଆଧାର କାର୍ଡ ଦେଖେଇକି, ନା ତାଙ୍କୁ ମଗାଯାଇନି, ସେମାନେ ମାନେ ଜବରଦସ୍ତି ପଶିପାରିଲେ, ପୋଲିସ ବି ତାକୁ ସାଙ୍ଗରେ ନେଇକି ବି ଆସିପାରିଲେ, କିନ୍ତୁ ଆମକୁ ପୋଲିସ ଜଗିକି ରହିଲେ ଆମ ଲୋକମାନେ ଛାଡ଼ିଲେନି। ସାର୍ ଆମେ ତ ଶୁଣିବୁ ବୋଲିକିନା ଆସିଥିଲୁ, ଏଇ ଜାଗାଟା କ'ଣ ହେଉଛି କ'ଣ ନାହିଁ ସେଟାକୁ ତ ଆମେ ଜାଣିନାହୁଁ, ଆଉ ଆସିବା ପାଇଁ ବି ଦେଲେ ନାହିଁ, କାହିଁକି ଆମକୁ ଦେଲେ ନାହିଁ ଆମେ ନିଜେ ଜାଣିନାହୁଁ। ହେଲେ ଆମେ ଭାବୁଛୁ କି ଆମେ କିଛି ଜାଣିବା ଚାହିଁବୁ ବୋଲିକିନା ଆମେ ଏତେ ଲୋକ ସମସ୍ତେ ଆସିଛୁ, କାହିଁକିନା ଆମେ ଜାଣିବୁ କ'ଣ ହେଉଛି କ'ଣ ନାହିଁ ଆମ ଜାଗା ପରିସ୍ଥିତି। ଏତେ ଥର କେଉଁ କେଉଁ ଜାଗାରେ ବୁଲିଲୁ କିନ୍ତୁ କେହି କିଛି ଜଣାଶୁଣାଣି କରିଲେ ନାହିଁ, ଆଉ ଏବେ ଆମେ ଜାଣିବୁ ବୋଲିକିନା ସମସ୍ତେ ଏତେ ବଡ଼ ଖରାରେ ଆସିଲୁ କିନ୍ତୁ କିଛି ଆମକୁ ଆମେ କିଛି ଜାଣିପାରିଲୁ ବି ନାହିଁ। ଆଉ ଆମକୁ ପୋଲିସମାନେ ଛେକିଲେ କି ତୁମେ ଯାଉନି, ତୁମ ଲୋକମାନେ ତ ଯାଇଛନ୍ତି 5 ଜଣ, ସେମାନେ ଆସିଲେ ତୁମକୁ କହିବେ। ହେଲେ ଆମେ କେଉଁ ଭାବୁଛୁ କ'ଣ ସେମାନେ ଆସିଲେ ଆମକୁ କହିବେ, ଆମେ ଭାବୁଛୁ ସେପଟେ ବସିଛୁ ଗଛ ଛାଇରାରେ, ସେମାନେ ଆସିଲେ ଆମକୁ କହିବେ, ଏବେ ଆସିବେ ତେବେ ଆସିବେ, ଦେଖୁଛୁ ଏପଟେ ସେମାନେ ପଳେଇଛନ୍ତି, ଆମେ ତ କିଛି ଜାଣିପାରିଲୁ ନାହିଁ। ସେପଟେ NGT ଅଧିକାରୀ ଗଣମାଧ୍ୟମକୁ କୌଣସି ବାରଣ ନଥିବା କହୁଥିବା ବେଳେ ରାଉରକେଲା ପୋଲିସର ବାରଣ ନୀତିକୁ ନେଇ ବଢୁଛି ସନ୍ଦେହ ଏବଂ ଉଠୁଛି ଅନେକ ଅସମାହିତ ପ୍ରଶ୍ନ। ହଁ, ସପୋର୍ଟର ଆସିଥିଲେ ଆମର ଗାଁ ଅନ୍ୟ ଗାଁରୁ ବି ଆସିଥିଲେ, ସେମାନଙ୍କୁ ୱିଦାଉଟ୍ ଆଧାର କାର୍ଡ଼ କୌଣସି ପରମିସନ ଏଇଠି ମିଡ଼ିଆ ବାଲା ଭାଇମାନଙ୍କୁ ଆସିବା ପାଇଁ ଦେଲେ ନାହିଁ, ପୋଲିସ ମାନେ ଛେକିକି ରଖିଲେ। ଅନ୍ୟ ମାନେ ଏଇ ଆଖପାଖ ଗାଁର ଲୋକମାନଙ୍କୁ ଜନବସତିକୁ ଆସିବା ପାଇଁ ଦେଲେନି ସପୋର୍ଟର ଗୁଡ଼ାକୁ, କିନ୍ତୁ ଯେଉଁମାନେ ସପୋର୍ଟ କରୁଥିଲେ ତାଙ୍କୁ ବିନା ଆଧାର କାର୍ଡ଼ ବିନା ପୋଲିସର ପରମିସନ କୌଣସି କିଛି ଦରକାର ନାହିଁ, ସେମାନେ ଆସିକି ଡାଇରେକ୍ଟ ଏଠି ପଶିଯାଇଥିଲେ। ଏ ବିଷୟ ନାହିଁ, ମାନବର ଇଞ୍ଜିନିୟରଙ୍କର ଏକ୍ଜାକ୍ଟଲି ଯାହା ସ୍କୋପ୍ ଅଫ୍ ଡାଇରେକ୍ସନ୍ ରହିଛି ଆମେ ସେଇ ଅନୁସାରେ କରିବୁ, ସେମାନେ ଆମେ ଆସି ଜାଗା ଦେଖିକି ଚାଲି ଯାଇଛୁ, ତେଣୁ ୟା ଭିତରେ କେତେ ଗୁଡ଼ା ଫ୍ୟାକ୍ଟ ବି ନେବାକୁ ପଡ଼ିବ, ନେଇକି ଆମେ ସେ ଅନୁସାରେ ରିପୋର୍ଟ ଅନରେବୁଲ NGDକୁ ସବମିଟ୍ କରିବୁ। ନାଇଁ ଆସିଛନ୍ତି ସବୁ ଫର୍ରେ ଏଗେନ୍ଷ୍ଟ ଦୁଇ ଜଣ ପାର୍ଟି ଆସିଛନ୍ତି, ଆମେ 2 ଜଣକୁ ଶୁଣିଲୁ, କିନ୍ତୁ ଆମେ ଶୁଣିବା ସାଙ୍ଗେ ନାହିଁ। ମାନ୍ୟବର ଇଞ୍ଜିନିୟର ଯେଉଁ ଅର୍ଡ଼ର ଅଛି ତା ଦେହରେ ଆମର କେବଳ ଅଛି ଯେ ସାଇଟ୍ ପରିଦର୍ଶନ କରିକି ଆପଣ ସାଇଟ୍ରେ ଯଦି ଇଣ୍ଟରେଷ୍ଟ ଆସିବ କ'ଣ ଇମ୍ପାକ୍ଟ ହେବ, ତେଣୁ ତା ଦେହରେ ଫର୍ ଏଗେନ୍ଷ୍ଟ କୌଣସି ଶୁଣିବାର ସ୍କୋପ୍ ନାହିଁ, ତେଣୁ ଆମେ କେବଳ ଫ୍ୟାକ୍ଚୁଆଲ୍ ଷ୍ଟେଟମେଣ୍ଟଟା ମାନ୍ୟବର ଇଞ୍ଜିନିୟର ଜଣାଇବୁ, ଯାହା ମାନ୍ୟବର ଇଞ୍ଜିନିୟର କହିଛନ୍ତି ଆମେ ସେ ଅନୁସାରେ ରିପୋର୍ଟ। କାହିଁକି ପ୍ରଭାବିତ ଲୋକ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କଲା ପୋଲିସ,
ଏନ୍ଜିଟି ଅଧିକାରୀ ଗଣମାଧ୍ୟମ ଏବଂ ପ୍ରଭାବିତ ଲୋକଙ୍କୁ କୌଣସି ବାରଣ ନଥିବା ପ୍ରତିକ୍ରିୟା ରଖିଥିବା ବେଳେ କାହା ନିର୍ଦ୍ଦେଶରେ ବାରଣ କରୁଥିଲା ପୋଲିସ। କାଇ କମ୍ପାନୀର ସମର୍ଥିତ ଲୋକଙ୍କୁ ଉକ୍ତ ତଦନ୍ତରେ ସାମିଲ କରିଥିବା ବେଳେ ସମର୍ଥନ କରୁନଥିବା ଲୋକଙ୍କୁ ଘଟଣାସ୍ଥଳକୁ କାହିଁକି ଛାଡ଼ିଲା ନାହିଁ ପୋଲିସ? ଏଭଳି ଅନେକ ଅସମ୍ଭାବିତ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ। ବଣେଇରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।